ଆଜି ଥିଲା ଗଣେଶ ପୂଜା। ତ ମାଉନକୁ ସଜବାଜ କରିଦେଇ ସକାଳୁ, ତାପରେ ପାପୁକୁ ଆଉ ମାଉନକୁ ନେଇ ତା ବାବା ନେଇକି ସ୍କୁଲରେ ତା ଜେଜେଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ। ତ ତାପରେ ମୁଁ ଏପଟେ ଆସିଥିଲି ଭାରି ରୋଷେଇ ବନେଇବା ପାଇଁ। ରୋଷେଇରେ ଥିଲା ଭାତ, ଡାଲମା ସହ ପୋଟଳ ଆଳୁ ଭଜା। କିନ୍ତୁ ମୋ ପାଇଁ କରିଦେଇଥିଲି ଦୁଇ ଚାରିପଟ ରୁଟି, କାହିଁକିନା ବୁଧେଇ ଓଷାରେ ତ ମୁଁ ଖାଇବି ନାହିଁ ଭାତ। ସେଥିପାଇଁ ରୁଟି କରିକି ଖାଇଥିଲି। ଖାଇକି ଟିକେ ରେଷ୍ଟ ନେଇ ଉଠିଲା ପରେ 4ଟା ବେଳେ ଘର ଦୁଆର ସବୁ ପୋଛି ଦେଇଥିଲି, କାହିଁକିନା କାଲି ହେଉଛି ଗୁରୁବାର। ତାପରେ ଟିକେ ଚାହା କରିକି ପିଇ ସାରିବା ପରେ ମୁଁ ଯାଇଥିଲି ଠାକୁର ପୂଜା କରିବା ପାଇଁ। ତ ବୋଉ ଏଠି ଠାକୁରଙ୍କୁ ଥାପି ଦେଇଥିଲେ ଆଉ ମୁଁ ବହିକି ପଢ଼ି ଦେଇଥିଲି। ପଢ଼ି ସାରିବା ପରେ ଆମେ ଦୁଇ ଜଣ ଯାକ ଶାଶୁ ବୋହୂ ମିଶି ପୂଜା କରିଥିଲୁ। ବନ୍ଦେଇ ବାନ୍ଦେଇ ଭୋଗ କରିଦେଇଥିଲୁ। ଆମେ ତ ଦୁଇ ଜଣ ଆମ ଘରେ ଠାକୁର ଘରେ ଭାଲୁକୁଣି ଓଷା ସହ ବୁଧେଇ ଓଷା ଆମେ ଏକା ହିଁ ଘରେ କରୁ। ତ କରିସାରିକି ମୁଣ୍ଡିଆ ମାରିକି ଘରକୁ ପଳେଇ ଆସିଥିଲୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ କରିଦେବେ ସବସ୍କ୍ରାଇବ୍। ରହିଲି, ନମସ୍କାର।